ମୁଁ କହିଥିଲି ନା ତାଙ୍କ ଘର ଛୁଆଙ୍କୁ ନ ଡାକିବା ପାଇଁ। ଏଇନା ଦେଖ ବଂଶ ଯାକ ପଳେଇ ଆସିଛନ୍ତି, କଣ ଖାଇବାକୁ ଦବା? ମୁହଁରେ କହିକି ଯାଇଥିଲି ଛୁଆଟାକୁ ଛାଡ଼ିବ ବୋଲି, ପୁରା ବସ୍ ତାକୁ ପଳେଇ ଆସିବି। ଇଏ ପୁପୁଲା ଆଉ କାଇଁ ଲେଟ୍ କରୁଛ? କେକ୍ ଫେକ୍ କଟାକଟି କର, ତାପରେ ଜଲ୍ଦି ଖିଆ ପିଆ କରି ଘରକୁ ଯିବା ନା ବେ। ହଁ ଚାଲ। Happy birthday Ayos. कर दे हैप्पी बर्थडे बोऊ पर पड़ू दबो बापा को लागो अच्छा सियारे वाला आमे जानी नथिलु आपण बंधु सह परिवार वर्ग धरी चली आसी बोली ଆମରି ପାଇଁ ଦୁଇ ପ୍ଲେଟ୍ ବଳିଛି, ହିସାବରେ ଆଣିଥିଲୁ ତ ଆଡଜଷ୍ଟ କରିଦିଅନ୍ତୁ। चले दवा